ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକରେ ଚଳିତ ବର୍ଷ ଚାଷୀଙ୍କ ଠାରୁ କିଣା ଯାଉଥିବା ଖରିଫ ମଣ୍ଡିରେ 17 ଜଣ ଚାଷୀଙ୍କ ନାମରେ ଜାଲ କାଗଜପତ୍ର ଅଭିଯୋଗ। ତେବେ ମଣ୍ଡିରେ ଧାନ ବିକ୍ରି କରି ଲକ୍ଷ ଲକ୍ଷ ଟଙ୍କା ହଡପ କରୁଥିବା ଅଭିଯୋଗରେ ମଙ୍ଗଳବାର 17 ଜଣ ଚାଷୀ ଥାନାରେ ଏତଲା ଦେଇଛନ୍ତି। ଏହାର ଏକ ନିରପେକ୍ଷ ତଦନ୍ତ କରି ଉଚିତ ନ୍ୟାୟ ପ୍ରଦାନ କରିବାକୁ ମଧ୍ୟ ଦାବି କରାଯାଇଛି। ତେବେ ଏହି ଦାବି ପୂରଣ କରା ନଗଲେ ଆଗାମୀ ଦିନରେ ଏକ ବଡ଼ ଧରଣର ଚାଷୀ ଆନ୍ଦୋଳନ କରାଯିବ ବୋଲି ବରିଷ୍ଠ କଂଗ୍ରେସ ନେତା କ୍ଷମରାଜ ବାଘ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ନବରଙ୍ଗପୁର ଫୋନ୍ ଲାଇନ୍ରେ ଯୋଜନା ପ୍ରତିନିଧି ସୁମିତ ଘଣ୍ଟ। ସୁମିତ, ପୁରା ଘଟଣା କ'ଣ ରହିଛି? ବିସ୍ମି, ଯୋଉ ସମ୍ପୂର୍ଣ୍ଣ ଘଟଣା କହିବାକୁ ଗଲେ, ଗତକାଲି ଯୋଉ ଅପରାହ୍ନ ସମୟରେ 17 ଜଣ ଚାଷୀ ଜାଲ କାଗଜ ପତ୍ର କରିକି ଯୋଉ ମଣ୍ଡିରୁ ଧାନ ଉଠାଉଥିବା ଅଭିଯୋଗରେ ଏକ ଥାନା ଦାଖଲ କରିଛନ୍ତି। ଯୋଉ ଚନ୍ଦହାଣ୍ଡି ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ ଦେଇଛନ୍ତି। ଏ ଯୋଉ ଚନ୍ଦହାଣ୍ଡି ବ୍ଲକରେ ବିଭିନ୍ନ ଧରଣର ଯୋଉ ବିଗତ ଦିନରେ ଚାଷୀଙ୍କର ଯୋଉ ଆନ୍ଦୋଳନ ଦେଖିବାକୁ ମିଳିଥିଲା, କିଛି ଚାଷୀ ରାଜରାସ୍ତାରେ ମଧ୍ୟ ଓହ୍ଲେଇଥିଲେ। ବର୍ତ୍ତମାନ ଗୋଟେ ଯୋଉ ଘଟଣା ସାମ୍ନାକୁ ଆସୁଛି ଯେ ଯୋଉ 17 ଜଣ ଚାଷୀଙ୍କର ଜାଲ କାଗଜପତ୍ର ଦେଖେଇକି ଯୋଉ ଟଙ୍କା ହଡପ କରାଯାଇଥିବା ଯୋଉ ଅଭିଯୋଗ କରିଛନ୍ତି, ସେଇଭଳିଆ କିଛି ଗଣମାଧ୍ୟମରେ ସେମାନେ ଯାହା ପ୍ରତିକ୍ରିୟା ଦେଇଛନ୍ତି। ଯାହା ମିଳିଥିବା ସୂଚନା ଅନୁଯାୟୀ ଚଳିତ ବର୍ଷ ଯୋଉ ରହିଛି ଚନ୍ଦହାଣ୍ଡି ବ୍ଲକର ଅଙ୍କାବେଡ଼ା ପଞ୍ଚାୟତର ଚକାମାଲ ଗ୍ରାମର 12 ଜଣ ଚାଷୀ ଏବଂ ଜମାଦାର ପଡ଼ା ପଞ୍ଚାୟତର ଧରାକଟ ଗ୍ରାମର 5 ଜଣ ଚାଷୀ ଚଳିତ ବର୍ଷ ଖରିଫ ମଣ୍ଡିରେ ଧାନ ବିକ୍ରୟ କରିବା ନିମନ୍ତେ ସେମାନଙ୍କର ନାମ ପଞ୍ଜୀକୃତ କରିନଥିଲେ, କିମ୍ବା ମଣ୍ଡିରେ ଧାନ ବିକ୍ରି କରିବା ନିମନ୍ତେ ସରକାରଙ୍କ ୱେବସାଇଟରେ ସେମାନଙ୍କର ନାମରେ ମଧ୍ୟ ଯୋଉ ଦର୍ଶାଯାଉଛି ତାକୁ ନେଇକି ସବୁଠୁ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କେଉଁଭଳିଆ ଭାବରେ ସେମାନେ ଟୋକେନ୍ କରିନଥିଲେ, ୱେବସାଇଟରେ ଦାଖଲ କରିନଥିଲେ, କିନ୍ତୁ ସେମାନେ ସେମାନଙ୍କର 17 ଜଣ ଚାଷୀଙ୍କର କେଉଁଭଳିଆ ଭାବରେ ଟଙ୍କା ହଡପ କରାଯାଇଛି ତାକୁ ନେଇକି ସାଧାରଣରେ ପୁରା ଅସନ୍ତୋଷ ଦେଖାଯାଇଛି। ଚାଷୀମାନଙ୍କର ଏଇ ଯୋଉ ଦାବି ଯଦି ପୂରଣ ନ ହୁଏ ଆଗାମୀ କଥା ହେଉଛି କେଉଁଠି କେଉଁଠି ଚାଷୀ ଏବଂ ଯେଉଁଭଳି ଭାବରେ ଚାଷୀଙ୍କ ପାଇଁ ଅନେକ ସମସ୍ୟା ଏବଂ ଚାଷୀଙ୍କୁ ନେଇ ଅନେକ ସମସ୍ୟା ମଧ୍ୟ ଦେଖିବାକୁ ମିଳୁଛି। ତେବେ ଦେଖାଯାଉ ଏନେଇ ଆଗାମୀ ଦିନରେ କ'ଣ ପ୍ରତିକ୍ରିୟା ଆସୁଛି। ବହୁତ ବହୁତ ଧନ୍ୟବାଦ ସୁମିତ ଆପଣଙ୍କ ସମସ୍ତ ସୂଚନା ପାଇଁ।